ଚ୍ୟାନେଲ କ୍ରିଏଟିଭ ଏଜୁକେସନ ଆଇଡିଆରେ ସ୍ୱାଗତ। ତ ଆଜିର ଭିଡ଼ିଓରେ ସ୍ପେଶିଆଲି ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଗୋଟେ ବିଗ୍ ଅପଡେଟ୍ ରହିଛି ଆପଣଙ୍କ ପାଇଁ। ମାନେ ଯେଉଁ ଟିଚର ରହିଛନ୍ତି, ଯେଉଁମାନେ ରିକ୍ରୁଟ ହେଇଛନ୍ତି ଆପଣଙ୍କ ପାଇଁ, ମାନେ ବହୁତ ବଡ଼ ଗୋଟେ ରିକ୍ସ ଆସିଯାଇଛି। ଯେଉଁ ରିକ୍ସଟା କି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ପୁରା କ୍ଲାରିଫାଏ କରିବି, ଯାହାକି ରିକ୍ସ ଅଛି, ଆପଣ କେମିତି ସେ ରିକ୍ସରୁ ଆପଣ ଚାକିରି ମଧ୍ୟ ଚାଲିଯାଇପାରେ, ଆପଣଙ୍କୁ ମାନେ ଆପଣ ନାଁରେ ମାମଲା ମଧ୍ୟ ରୁଜୁ ହେଇପାରେ, ଆଇନଗତ ମାମଲା। ତ ସେ ବିଷୟରେ ପୁରା ଆଲୋଚନା କରିବା, ମୁଁ ଆପଣଙ୍କୁ ପୁରା ମାନେ ସେ ବିଷୟରେ ମାନେ ଡିଟେଲ ଇନଫର୍ମେସନ ଦେବି ଏବଂ ଆପଣଙ୍କୁ ବୁଝେଇ ଦେବି ଆପଣ କ'ଣ କଲେ ସେଟା ଆପଣଙ୍କୁ ସେଥିରୁ ବଞ୍ଚିପାରିବେ, ଠିକ୍ ଅଛି। ତ ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯଦି ଆପଣ ନୂଆ ଦେଖୁଛନ୍ତି ଆମ ଚ୍ୟାନେଲ, ତାହେଲେ ବିଲକୁଲ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ଆସୁଥିବା ସବୁ ଏଜୁକେସନାଲ ଇନଫର୍ମେଟିଭ ଭିଡ଼ିଓ ପ୍ରଥମେ ଆପଣ ପାଇପାରିବେ ଏବଂ ଆପଣ ସେଥିରୁ ବେନିଫିସିଆଲ ରହିପାରିବେ, ଠିକ୍ ଅଛି। ଦେଖନ୍ତୁ, ପ୍ରଥମ କଥା ହେଲା, ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି, କେବଳ କଥା ନୁହେଁ, ମୁଁ ଆପଣଙ୍କୁ ଲେଟର ସହିତ ମଧ୍ୟ ଦେଖାଇବାକୁ ଚାହିଁବି, ଲେଟର ସହିତ ମଧ୍ୟ ଦେଖାଇବି, ଠିକ୍ ଅଛି, ଯାହାକି ଇସ୍ୟୁ ହେଇଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ତରଫରୁ। ଆପଣ ଦେଖିଛୁ ପୂର୍ବ ରିକ୍ରୁଟମେଣ୍ଟ, କଣ୍ଟାକ୍ଟ ଟିଚର ରିକ୍ରୁଟମେଣ୍ଟ, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ କହିବି, ଟିକେ ଧୈର୍ଯ୍ୟ ଧରନ୍ତୁ, ଭିଡ଼ିଓ ଲେନ୍ଦି ହେଇପାରେ, ବଟ୍ ଆପଣ ଲାଷ୍ଟ ଟାଇମ୍ ଦେଖି ନିଅନ୍ତୁ। କଣ୍ଟାକ୍ଟ ଟିଚର 2014 ଆମେ ଦେଖିଥିଲୁ, କିଛି ଯେଉଁମାନେ ରହିଥିଲେ TGT କାଟାଗୋରିରେ, କଣ୍ଟାକ୍ଟ TGT ପାଇଁ ବାହାରେ, ତ TGT କାଟାଗୋରିରେ ତାଙ୍କର ଯେତେ ପରସେଣ୍ଟେଜ୍ ମାର୍କ ଥିଲା, ଦେନ୍ ଦ ସେମ୍ କ୍ୟାଣ୍ଡିଡେଟ୍ ଆମେ ତାହେଲେ ଦେଖିଲୁ 2016 SS ଆପ୍ଲାଏ କଲେ, ସେତେବେଳେ ତାଙ୍କର ପରସେଣ୍ଟେଜ୍ ବଢ଼ିଗଲା, ଠିକ୍ ଅଛି। ତ କ'ଣ ପାଇଁ ବଢ଼ିଲା, କେମିତି ବଢ଼ିଲା, ସେଇଟା ତ ମାନୁଆଲି ଏଣ୍ଟ୍ରି କରାଯାଏ, ଯେଉଁ ମାର୍କ ଏଣ୍ଟ୍ରି କରାଯାଏ, ତ ସାର୍ଟିଫିକେଟ୍ ଭେରିଫିକେସନ ଟାଇମ୍ରେ ମେ ବି କରପ୍ସନ୍ ହେଇଛି ନ ହେଇଛି ସେଟା ବଡ଼ କଥା, ଯଦି ବି ହେଇଥାଏ, ଯଦି ବି ଆପଣଙ୍କର ସାର୍ଟିଫିକେଟ୍ରେ କୌଣସି ତ୍ରୁଟି ବିଚ୍ୟୁତି ରହିଥାଏ, ଆପଣ ତାକୁ ଫର୍ଜରି କରିଥାନ୍ତି, ଦେନ୍ ଫର୍ଜ କରିବାଟା ଗୋଟେ ଦଣ୍ଡନୀୟ ଅପରାଧ, କ୍ରିମିନାଲ ଆକ୍ଟିଭିଟି, ସେଥିପାଇଁ ଆପଣ ଏଗେନଷ୍ଟରେ ମାନେ ମାମଲା ରୁଜୁ ହେଇପାରେ, ଆପଣଙ୍କୁ ଚାକିରିରୁ ବହିଷ୍କାର କରାଯାଇପାରେ, ଯାହାକି ବର୍ତ୍ତମାନ ସ୍କୁଲ ଆଣ୍ଡ ମାଲ୍ ଏଜୁକେସନ ହୋଇସାରିଛି, ଠିକ୍ ଅଛି। ତାପରେ ମୁଁ କହି ରଖିବାକୁ ଚାହିଁବି, ପୂର୍ବରୁ ଯେଉଁ ରିକ୍ରୁଟମେଣ୍ଟ ହେଉଥିଲା ଟିଚର ରିକ୍ରୁଟମେଣ୍ଟ, ଯେଉଁମାନେ ଫିଜିକାଲ ହ୍ୟାଣ୍ଡିକ୍ରାଫ୍ଟ 40% ଆମେ ଜାଣିଛେ, 40% ରଖିଲେ ସେମାନଙ୍କୁ ଯେଉଁ PWD କ୍ୟାଣ୍ଡିଡେଟ୍ରେ ସେମାନଙ୍କୁ କାଉଣ୍ଟ କରାଯାଉଥିଲା, ତ ସେତେବେଳେ ହେଉନଥିଲା ମେଡ଼ିକାଲ ଟେଷ୍ଟ ହେଉନଥିଲା, କେବଳ ମାନେ ସେମାନେ ଆପ୍ଲାଏ କରୁଥିଲେ ପାଇଯାଉଥିଲେ। ତ ଏଇ 16 ଦେଖିବାକୁ ମିଳିଛି ମେଡ଼ିକାଲ ଟେଷ୍ଟ ହେଇଛି, ଯଦି ବି ମେଡ଼ିକାଲ ଟେଷ୍ଟ ହେଇଛି ସେଥିରେ ମଧ୍ୟ ଫର୍ଜରି ହେଇଛି ମୋ ନଜର ଅଛି, ମୁଁ କିନ୍ତୁ କାହା ନାଁ ମେନସନ୍ କରିବିନି, କିନ୍ତୁ ସେ ରିଗାର୍ଡିଂ ମଧ୍ୟ ଷ୍ଟେପ୍ ନିଆଯିବ, ଯାହାକି ପୂର୍ବରୁ ଇନଷ୍ଟ୍ରକ୍ସନ୍ ଥିଲା ଏବଂ ଷ୍ଟେପ୍ ନିଆଯିବ, ଯାହା ଲେଟର ଆସିଛି। ଯେକୌଣସି ସେକ୍ଟରରେ ଏବଂ ପ୍ରମୋସନ୍ କ୍ଷେତ୍ରରେ ମଧ୍ୟ ଯଦି ଫର୍ଜ ସାର୍ଟିଫିକେଟ୍ କୌଣସି ଟିଚର ଦେଇଛନ୍ତି, ତାଙ୍କ ଏଗେନଷ୍ଟ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ତ ଆପଣଙ୍କୁ ମାନେ ବର୍ତ୍ତମାନ ଯେଉଁମାନେ ଏଇ ଜିନିଷ କରିଛନ୍ତି, ଆପଣଙ୍କ ଡରିବାର ସମୟ ଆସିଯାଇଛି, ଆପଣଙ୍କ ଉପରେ ସିଓର ଆକ୍ସନ୍ ହେବ, ଏହାର କୌଣସି ବିକଳ୍ପ ନାହିଁ ଆପଣଙ୍କ ପାଖରେ, ତ ତା ଭଲ ହେବ ତା ପୂର୍ବରୁ ଆପଣ ସରେଣ୍ଡର କରିଦିଅନ୍ତୁ ବା ଆପଣ ୱିଡ୍ର କରିନିଅନ୍ତୁ ଆପଣଙ୍କର ଫର୍ଜ ସାର୍ଟିଫିକେଟ, ବା ଆପଣ ଯଦି ମାନେ କ୍ରିମିନାଲ ଆକ୍ଟିଭିଟିରୁ ବଞ୍ଚିବାକୁ ଚାହୁଁଛନ୍ତି, ଦେନ୍ ୟୁ ମଷ୍ଟ ହାଭ୍ ଟୁ ରିଜାଇନ୍। ତ ରିଜାଇନ୍ ଯଦି କରନ୍ତି, ହୁଏତ କ୍ରିମିନାଲ ଆକ୍ଟିଭିଟିରୁ ବଞ୍ଚିଯାଇ ପାରନ୍ତି, ଯାହା ବି ହେଉ। ତ ମୁଁ ଆପଣଙ୍କୁ ଅଫିସିଆଲ ଲେଟର ଦେଖାଇବାକୁ ଚାହିଁବି, ଯେଉଁ ଅଫିସିଆଲ ଲେଟରରେ ମେନସନ୍ ଅଛି, ପୁରା ଡିଟେଲ ମେନସନ୍ ଅଛି, ତ ଆପଣ ସେଥିରୁ କ୍ଲିଅର ହେଇଯିବେ କି ଯେଉଁ ଆସିଛି ବର୍ତ୍ତମାନ ଇନଫର୍ମେସନ ଆସିଛି, ବର୍ତ୍ତମାନ ଯେଉଁ ଆକ୍ସନ୍ ନେବାକୁ ଯାଉଛି, ଆକ୍ସନ୍ ମୋଡ଼ରେ ଅଛନ୍ତି ସରକାର, କାହିଁକିନା ବିରୋଧୀ ଆଗକୁ ଷ୍ଟ୍ରଙ୍ଗ ହେବାର ଅଛନ୍ତି ଇଲେକ୍ସନ୍ ପରେ, ଠିକ୍ ଅଛି। ତ ସେ ରିଗାର୍ଡିଂ ଆପଣଙ୍କୁ ପୁରା ଆପଣ ପାଇଯିବେ PDFରେ, ମୁଁ ଆପଣଙ୍କୁ ବ୍ରିଫଲି କହିଦେବି ଯାହାକି ଲେଟର ଆସିଛି, ତ ଚାଲନ୍ତୁ ସେ ଲେଟରଟି ଦେଖିନେବା। ତ ଆପଣ ଦେଖିପାରୁଥିବେ ଏ ରହିଛି ଲେଟର, ଆପଣ ଦେଖନ୍ତୁ ଆର ଡେଟ୍ ମେନସନ୍ ଅଛି 12/3/2019, ଅର୍ଥାତ୍ ଏଇଟା ଫିଲହାଲ ଆସିଛି ବହୁତ ନିକଟରେ। ତ ଅଲ୍ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର୍ସ ଅର୍ଥାତ୍ DO ଆଣ୍ଡ ବ୍ଲକ୍ ଏଜୁକେସନ୍ ଅଫିସର BO, ଅଲ୍ ଷ୍ଟେଟ୍ ଷ୍ଟେଟ୍ର ସବୁ DO BOଙ୍କୁ ଲେଟର କରାଯାଇଛି। କ'ଣ ପାଇଁ କରାଯାଇଛି, ଆକ୍ସନ୍ ଟେକେନ୍ ଅନ୍ ଆଲିଗେସନ୍ ରିଲେଟେଡ୍ ଟୁ ସବମିସନ୍ ଅଫ୍ ଫେକ୍ ସାର୍ଟିଫିକେଟ୍ ଡ୍ୟୁରିଙ୍ଗ ଆପଏଣ୍ଟମେଣ୍ଟ ଅର୍ ପ୍ରମୋସନ୍ ଅଫ୍ ଟିଚର୍ସ। ଆପଏଣ୍ଟମେଣ୍ଟ ଟାଇମ୍ରେ ବା ଆପଣଙ୍କ ପ୍ରମୋସନ୍ ଟାଇମ୍ରେ ଯେଉଁମାନେ ଫେକ୍ ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରିଛନ୍ତି, ସେମାନଙ୍କ ଏଗେନଷ୍ଟ ଆକ୍ସନ୍, ଦ୍ୟାଟ୍ ଇଜ୍ କ୍ରିମିନାଲ ଆକ୍ସନ୍ ହେଇପାରେ, ଦ୍ୟାଟ୍ ଇଜ୍ ଆପଣଙ୍କୁ ରିଜାଇନ୍, ଆପଣଙ୍କୁ ସସ୍ପେଣ୍ଡ କରାଯାଇପାରେ, କିଛି ବି ହେଇପାରେ, ଠିକ୍ ଅଛି। ଆପଣ ଦେଖିନିଅନ୍ତୁ ଏଠି ପୁରା ମେନସନ୍ ଅଛି CTBAD, ଯେଉଁ ଇମିଡ଼ିଏଟ୍ ଷ୍ଟେପ୍ ନେବା ପାଇଁ କୁହାହେଇଛି, ଏବଂ ଆପଣଙ୍କୁ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି ଯେଉଁଟା ଯେଉଁମାନେ ଭେରିଫିକେସନ୍ ଅଫ୍ ଓରିଜିନାଲ ସାର୍ଟିଫିକେଟ୍ CTBAD, ଠିକ୍ ଅଛି। ତ CTBAD ଅରିଜିନାଲ ସାର୍ଟିଫିକେଟ୍ ଭେରିଫିକେସନ୍ କରିବା ପାଇଁ ଏଠି କୁହାଯାଇଛି ଆପଣଙ୍କୁ, ତ ତା ସହିତ ଆପଣଙ୍କୁ ଏଇଟା ବହୁତ ଶୀଘ୍ର ଦେବାକୁ କୁହାଯାଇଛି, ତାଙ୍କୁ ରିପୋର୍ଟ ଦେବାକୁ କୁହାଯାଇଛି, ବହୁତ ଆଗରୁ ତାଙ୍କୁ ମଗାଯାଇଥିଲା, BO DO ମାନଙ୍କୁ ରିପୋର୍ଟ ମଗାଯାଇଥିଲା, କିନ୍ତୁ ସେମାନେ ଦେଇନଥିଲେ ଯେହେତୁ, ତ ଅନରେବଲ୍ ହାଇକୋର୍ଟ
ହେଇଛି ଗୋଟେ PIL ଶ୍ରୀ ସଞ୍ଜୟ କୁମାର ମହାରଣା କରିଛନ୍ତି, ହାଇକୋର୍ଟ କରିଛନ୍ତି। ତ ତାଙ୍କ ମାନେ ଯେଉଁ ହାଇକୋର୍ଟ ରାୟ ରହିଛି ସେଥିପାଇଁ ବହୁତ ଶୀଘ୍ର ଡାଟା ମଗା ହେଇଛି ଆପଣଙ୍କୁ, ଯେତେ ଶୀଘ୍ର BO ଏବଂ DO ସେମାନଙ୍କୁ ଡାଟା ଦେବାକୁ କୁହାହେଇଛି। ସେମାନଙ୍କୁ ଏ କେସ୍ଟି ହେଇଥିଲା, ମାନେ ଆମେ ତ ସମସ୍ତେ ଜାଣିଛେ ଫର୍ଜରୀ ହେଇଛି, ଠିକ୍ ଅଛି। ତ ଆଫିଡେଭିଟ୍ କରି ଏଇଟାକୁ ସବମିଟ୍ କରିବାକୁ ଦିଆହେଇଛି, ଯେଉଁ ପସିବିଲିଟି ଅଛି 6/3/2009 16/3/2019 16/3/2019 ସବମିଟ୍ କରିବାକୁ କୁହାହେଇଛି। ତ ଏଇଟା ସବମିଟ୍ କରିବେ ସେମାନେ। ତ ତା ସହିତ ଆପଣଙ୍କୁ ଇନଫର୍ମ, ମାନେ ଏଇଟା ବହୁତ ଭଲ ଷ୍ଟେପ୍ ଗଭର୍ଣ୍ଣମେଣ୍ଟର ଆମେ କରିବାକୁ ଚାହିଁବା, ଏଇଟା ଫର୍ଜ ନ ହେବା ଦରକାର, କାହିଁକିନା ବହୁତ ସାରା ପିଲା ଏମିତି ବି ଅଛନ୍ତି ଜବ୍ ପାଇନାହାନ୍ତି, ତ ଫର୍ଜ କରି ଜଣେ ଜବ୍ ପାଉଛି, ଦେନ୍ ଦ୍ୟାଟ୍ ଇଜ୍ ଇଲିଗାଲ, ଠିକ୍ ଅଛି। ତ ଏହା ସହିତ ଆମେ ଭିଡ଼ିଓକୁ ଏଇଠି ଶେଷ କରିବୁ। ଯଦି ଆପଣ ମଧ୍ୟ ଯଦି ଭିୟର ଯଦି ଦେଖୁଛନ୍ତି ଆପଣ କିଛି ଫର୍ଜ କରିଛନ୍ତି, ଦେନ୍ ଆପଣ ତାର ସମାଧାନ ବାଟ ଖୋଜନ୍ତୁ, ଆମେ ସେଥିପ୍ରତି କିଛି କମେଣ୍ଟ ରଖିବୁ ନାହିଁ। ଏବଂ ଯଦି ଯେଉଁମାନେ ଫର୍ଜ କରୁଛନ୍ତି ତା ଏଗେନଷ୍ଟରେ କ'ଣ ଷ୍ଟେପ୍ ନିଆଯାଏ ଦରକାର, ସେଇଟା ମଧ୍ୟ ଆପଣ ନିଜ ମତାମତ କମେଣ୍ଟ ବକ୍ସରେ ବିଲକୁଲ ଲେଖନ୍ତୁ, ତ ମୁଁ ଆପଣଙ୍କୁ ରିପ୍ଲାଏ ଦେବି। ତ ପୁଣି ଆପଣ ଦେଖା ହେବ ଏକ ନୂଆ ଏଜୁକେସନ୍ ଭିଡ଼ିଓରେ, ସେଥିପାଇଁ ମୁଁ ବିଦାୟ ଦିଅନ୍ତୁ। ଧନ୍ୟବାଦ।